ଧର୍ମେନ୍ଦ୍ର କକ୍ରୋଚ ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ଏବେ ଜିଦ୍ କରି ବସିଛି ବା ଅଡ଼ି ବସିଛି। ନମସ୍କାର, ପିନ୍ ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ପିନ୍ ବାର୍ତ୍ତାରେ ଟିକେ ପିନ୍ ପଏଣ୍ଟେଡ଼ ଆଲୋଚନା କରିବା ଧର୍ମେନ୍ଦ୍ର କକ୍ରୋଚ ଆଉ ବିବାଦ ବିଷୟରେ। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା ପରେ ଯଦି ସବୁଠୁ ଯଦି କିଏ ଅଧିକ ଧର୍ମେନ୍ଦ୍ର ପ୍ରଧାନକୁ ବିରୋଧ କରି ଆସୁଛି, ତାହା ହେଲା କୋକ୍ରୋଚ ଜନତା ପାର୍ଟି। ଇଏ କୌଣସି ରାଜନୈତିକ ଦଳ ନୁହଁ, ଇଏ ହେଉଛି କେବଳ ଏକ ମୁଭମେଣ୍ଟ, ଯାହା ଅଭିଜିତ ଦୀପକେଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ସାମାଜିକ ଗଣମାଧ୍ୟମରେ। ଆଉ ଏଇ ଲଢ଼େଇ କୌଣସି ପ୍ରକାର ରାଜରାସ୍ତାରେ ଲଢ଼େଇ ହେଉନି। ଏ ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ସାମାଜିକ ଗଣମାଧ୍ୟମ ରହିଛି, ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଆପଣ ଏକ୍ସ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ କିମ୍ବା ଆଉ ଅନ୍ୟ ଯେଉଁ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ସେଇଠି ଏ ଲଢ଼େଇ ଚାଲିଛି। ଯେଉଁମାନେ ଧର୍ମେନ୍ଦ୍ରଙ୍କ ସମର୍ଥକ ଆଉ ଯେଉଁମାନେ କୋକ୍ରୋଚ ଜନତା ପାର୍ଟିର ସମର୍ଥକ, ଯେଉଁ ଜେନ୍ ଜି, ଏମାନଙ୍କ ଭିତରେ ଗୋଟେ ଟକରାଟକରି ଚାଲିଛି ସାମାଜିକ ଗଣମାଧ୍ୟମରେ, କୌଣସି ରାଜରାସ୍ତାରେ ନୁହଁ। ଦେଖନ୍ତୁ, ସିବିଏସ୍ଇ ମୂଲ୍ୟାଙ୍କନ ଆଉ ତା ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍, ଏ ଦୁଇଟି ପ୍ରସଙ୍ଗରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି କେଉଁଠି ଅଧିକ ସାମାଜିକ ଗଣମାଧ୍ୟମରେ ବିରୋଧର ଶିକାର ହେଇଛନ୍ତି, ତାହେଲେ ସିଜେପି ବା କୋକ୍ରୋଚ ଜନତା ପାର୍ଟି ତରଫରୁ। ଏମାନେ ବାରମ୍ବାର ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରି ଆସିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି କେନ୍ଦ୍ର ସରକାର ଯେଉଁ ଅଧିକାରୀମାନେ ରହିଛନ୍ତି ସିବିଏସ୍ଇର, ସେମାନଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯିଏ ଅଭିଜିତ ଦୀପକେ ରହିଛନ୍ତି, ଯିଏ କୋକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା କୁହାଯାଉଛି ଯାହାକୁ, ସେ ଗୋଟେ ଘୋଷଣା କରିଛନ୍ତି ଯେ ସେ ପୁଣି ଭାରତ ଫେରିବେ ଆଉ ଜୁନ୍ 6 ତାରିଖରେ ଯନ୍ତର ମନ୍ତର ଦିଲ୍ଲୀରେ, ଯେଉଁଠି ଅନେକ ସମୟରେ ଆମେ ଆନ୍ଦୋଳନ ଦେଖିଥାଉ, ଅନେକ ସମୟରେ ଆମେ ପ୍ରତିବାଦ ଦେଖିଥାଉ, ସେଇ ଯନ୍ତର ମନ୍ତରରେ ଅଭିଜିତ ଦୀପକେ ମଧ୍ୟ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ। ଆଉ ସେ ଏଇ ଧାରଣାରେ ସାମିଲ ହେବା ପାଇଁ କିମ୍ବା ଏଇ ଆନ୍ଦୋଳନରେ ସାମିଲ ହେବା ପାଇଁ ଯେଉଁ ଜେନ୍ଜିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ମଧ୍ୟ ଆସନ୍ତୁ, ସାମିଲ ହେବା। ଆଉ ଇଏ ଏବେ କୋକ୍ରୋଚ ଜନତା ପାର୍ଟି କିମ୍ବା ଅଭିଜିତ ଦୀପକେଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଏବେ ଗୋଟିଏ ଦାବି କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। କାରଣ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଯେଉଁ କିଛି ଘଟଣା ଆସିଲା, ଯେ କେଉଁଭଳି ଭାବରେ ଅନେକ ଗରିବ ଘରର ପିଲା, ଯେଉଁମାନେ ନିଜର ଜୀବନ ତମାମର ଜମା ପୁଞ୍ଜି ଲଗେଇକି ଯେଉଁ ବାପା ତା ଛୁଆକୁ ପାଠ ପଢ଼ୁଥିଲା, ଏମିତି ପରିବାରର ପିଲା ଯେତେବେଳେ ଆତ୍ମହତ୍ୟା କରିଦେଇଥିବା ଘଟଣା ସାମ୍ନାକୁ ଆସିଲା, ତାପରେ ବିବାଦ ଆହୁରି ଜୋର ଧରିଲା। ଆଉ ଏବେ ଇଏ ସାମାଜିକ ଗଣମାଧ୍ୟମରେ ଆନ୍ଦୋଳନ ଏବେ ଜୋର ଧରିଛି। ସାମାଜିକ ଗଣମାଧ୍ୟମରେ ପ୍ରତିବାଦ କରାଯାଉଛି। ସାମାଜିକ ଗଣମାଧ୍ୟମରେ ଲୋକମାନଙ୍କୁ ଏବେ ଯେଉଁ କୋକ୍ରୋଚ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି। ଆଉ ଅଭିଜିତ ଦୀପକେ ଯିଏ ରହିଛନ୍ତି, ୟାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଯେ କେମିତି ଜେନ୍ଜିମାନଙ୍କୁ ତାଙ୍କ ତରଫରୁ ଆକୃଷ୍ଟ କରିକି ରଖିବେ କିମ୍ବା ଜେନ୍ଜିମାନେ କେମିତି କୋକ୍ରୋଚ ଜନତା ପାର୍ଟି ସହିତ ସାମିଲ ହେଇକି ରହିବେ। ଅନ୍ୟପଟେ ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ଜୁନ୍ 6 ତାରିଖରେ ଯେଉଁ ଆନ୍ଦୋଳନ ଅଛି, ଯେଉଁ ଇଏ କେତେ ଶାନ୍ତିପୂର୍ଣ୍ଣ ହେବ ଆଉ ଧର୍ମେନ୍ଦ୍ର ଆଉ କୋକ୍ରୋଚ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ଭର୍ସେସ୍ ଅଭିଜିତ ଦୀପକେ, ଇଏ ଗୋଟେ ଅଘୋଷିତ ଭାବରେ ଯେଉଁ ଚାଲିଛି, ଯେଉଁ ଟକରା ଟକରି ସାମାଜିକ ଗଣମାଧ୍ୟମରେ, ଯେଉଁମାନେ ଧର୍ମେନ୍ଦ୍ରଙ୍କ ସମର୍ଥକ ଅଛନ୍ତି ଆଉ ଯେଉଁମାନେ କୋକ୍ରୋଚ ଜନତା ପାର୍ଟିକୁ ଫଲୋ କରୁଛନ୍ତି, ଏ ଯେଉଁ ଧାରଣା ଅଛି ଜୁନ୍ 6 ତାରିଖରେ, ଇଏ କେତେ ଶାନ୍ତିପୂର୍ଣ୍ଣ ହେବ, ତା ଉପରେ ମଧ୍ୟ ନଜର ରହିବ। ତେଣୁ ୟାରି ଭିତରେ ଯଦି କହିବା, ଏବେ କୋକ୍ରୋଚ ଜନତା ପାର୍ଟି ବା ଅଭିଜିତ ଦୀପକେ ଯିଏ ଏହାର ପ୍ରତିଷ୍ଠାତା, ସେ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧମ ଦେଇ ଡାକରା ଦେଉଛନ୍ତି। ଆଉ ଏ ଯୁଦ୍ଧ କେତେ ଦୂର ପର୍ଯ୍ୟନ୍ତ ଚାଲିଛି, ସାରା ଦେଶର ନଜର ରହିବ। ଧନ୍ୟବାଦ।